ନୂଆପଡ଼ା ମଇଦାନରେ ଜମୁଛି ପ୍ରଚାର। ତ୍ରିମୁଖୀ ଲଢ଼େଇ ପାଇଁ ପ୍ରସ୍ତୁତ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି ଭୋଟରଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। ହେଲେ ନୂଆପଡ଼ା ଉପନିର୍ବାଚନ ଗେମ୍ ଚେଞ୍ଜର ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ତେଣୁ ଆଦିବାସୀ ଭୋଟ ଯାହାର, ଆଗାମୀ 3 ବର୍ଷ ନୂଆପଡ଼ା ଭୋଟ ତାର ବୋଲି ଏବେ ଚର୍ଚ୍ଚା ହେଉଛି। ଯଦି ଦେଖିବା, ନୂଆପଡ଼ାରେ ପ୍ରାୟ 33% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ, ଯେଉଁଥିପାଇଁ ଆଦିବାସୀ ଭୋଟକୁ ହାତେଇବା ପାଇଁ ଏବେ ଲାଗିପଡ଼ିଛନ୍ତି ତିନି ଦଳ। କିଏ ଭଳି କି ଭଳି ପ୍ରତିଶ୍ରୁତି ଦେଇ ତ କିଏ 200 ଟଙ୍କିଆ ସୂତା ଶାଢ଼ୀ ଦେଇ ଭୋଟ ହାତେଇବା ପାଇଁ ନିଜ ନିଜର ରଣକୌଶଳ ପ୍ରୟୋଗ କରିଛନ୍ତି। ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ, ବିଜେଡି ନିଜ ନିଜ ପ୍ରାର୍ଥୀଙ୍କ ବିଜୟ ପାଇଁ ଅଙ୍କ କଷୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସ୍ୱର୍ଗତ ପିତା ରାଜୁଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ବାକି ଅଛି କହି ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗାଁକୁ ଗାଁ, ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ଆଦିବାସୀ ଭୋଟରଙ୍କୁ ମନାଇବା ପାଇଁ ବିଭିନ୍ନ ସ୍ଥାନରେ କରୁଛନ୍ତି ପଥପ୍ରାନ୍ତ ସଭା ଓ ବୈଠକ। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ନୂଆପଡ଼ାରେ ସମସ୍ତେ ମୋର ନିଜ ଲୋକ ବୋଲି କହି ସ୍ନେହାଙ୍ଗିନୀ ଭୋଟ ମାଗୁଥିବା ବେଳେ ରାଜେନ୍ଦ୍ର ଢୋଲକିଆଙ୍କ କାମର ଉଦାହରଣ ଦେଇ ନିଜେ ବି ଠିକ୍ ସେହିଭଳି କାମ କରିବେ ବୋଲି କହୁଛନ୍ତି। ତେବେ କାହା କଥାରେ ଭୋଟରଙ୍କ ମନ ମାନୁଛି, ତାହା ତ ନଭେମ୍ବର 14ରେ ସ୍ପଷ୍ଟ ହୋଇଯିବ।